ବାଉଁଶ ବୁଦାର ଜୀବନ। ସରକାର ପରେ ସରକାର ଯାଉଛି, ପିଢ଼ି ପରେ ପିଢ଼ି ଯାଉଛି, କିନ୍ତୁ ବାଉଁଶ ବୁଦା ତଳେ ଅଟକି ଯାଇଛି ବିକାଶ। ଆଦିବାସୀଙ୍କ ଜୀବନଧାରାରେ ପରିବର୍ତ୍ତନ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ମାତ୍ର ବଦଳୁନି ବିକାଶର ଚିତ୍ର। ଏହା ହେଉଛି ମୟୂରଭଞ୍ଜ ସୁଳିଆପଦା ବ୍ଲକ ଅନ୍ତର୍ଗତ ଫାନିଆ ପଞ୍ଚାୟତ ସାଲସାହି ଗାଁର ଦୃଶ୍ୟ। ଦେଖନ୍ତୁ କିଭଳି ବାଉଁଶ ବୁଦା ତଳେ ରହିଛନ୍ତି ଏମାନେ। କେଉଁଠି ଲୁଗା ଘେରା ଯାଇଛି ତ କେଉଁଠି ଜରି ଟଣା ଯାଇଛି, ବେଶ ଦୟନୀୟ ଭାବେ ରହୁଛନ୍ତି ଏମାନେ। ଆବାସ ଏମାନଙ୍କ ପାଇଁ ସାତ ସପନ। ଆମ ଘର ଦ୍ୱାର ନାହିଁନି, ଜରିରେ ରହିଛେ, ଜରି ବି କ୍ୟାମ୍ପ ଫାଚିକି ରହିଛେ, ସରକାର ତ କିଛି ତାହିଁରେ ଦେଉଛନ୍ତିନି। ଆମେ କେମିତି ଆର ଯୋଗାସନ ଚୁଡ଼ି ହେବା, ଚଳିବା କେମିତି ଆମେ ଯେତିକି ଖଟ। ଏ ବିଷୟରେ ଆମ ସରପଞ୍ଚକୁ କୁହା ହେଇଥିଲା, ଘର ଏ ପବନ ବର୍ଷା ହେଲା ବେଳେ ଜରି ଛିଣ୍ଡି ଗଲା ବେଳକୁ, ତାପରେ ସରପଞ୍ଚକୁ କୁହା ହେଇଥିଲା, ସେମାନେ ତ ଦେଇନାହାନ୍ତି ଜରି। ଏ ଗାଁରେ ତ ସବୁ ନେତା ମନ୍ତ୍ରୀ ଯାଉଛନ୍ତି ଆସୁଛନ୍ତି, ଯାହାକୁ କହିଲେ ଆଉ ହଁ ହଁ କହିବେ। ମୋର ମା ବାପା ମରିକରି ଆଜି 3 ବର୍ଷ ହେଲାନି, ପୁଣି ଆଉ କ'ଣ କହିବି ସାର, ଏପର୍ଯ୍ୟନ୍ତ ମୋର ମାଆର ଭତ୍ତା ହେଇନି। ମୁଁ ଯାଇ ଯାଇ ବ୍ଲକକୁ ସରପଞ୍ଚ ପାଖକୁ, ନାଇଁ ସରପଞ୍ଚ ପାଖକୁ, ଆମର ଏ ଗାଁର ଯେତିକି ଭଲ ଭଦ୍ର ଲୋକ ଅଛନ୍ତି ତାଙ୍କ ପାଖକୁ ଯାଇ ଯାଇ ମୋ 2 ହଳ ଜୋତା ଛିଡ଼ି ଗଲାନି। କେବଳ ଆବାସ ନୁହେଁ, ଭତ୍ତା ରାସନ ପରି ଯୋଜନାରୁ ଗ୍ରାମବାସୀମାନେ ବଞ୍ଚିତ। 21 ପରିବାର ଏଭଳି ଦୟନୀୟ ଭାବେ କାଟୁଛନ୍ତି ଦିନ। ଆଉ ଖରାଦିନେ ଗ୍ରାମବାସୀଙ୍କ ପାଇଁ ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ଜଳ କଷ୍ଟ। ଏହି କୂଅ ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। କୂଅ ଶୁଖିଗଲେ ପାଣି ପାଇଁ ମାଇଲ ମାଇଲ ଦୂରକୁ ଯିବାକୁ ପଡ଼େ। ଜଙ୍ଗଲ ନିକଟରେ ବସବାସ କରୁଥିବାରୁ ହାତୀ ଉପଦ୍ରବ ଭୟ ସବୁବେଳେ ଲାଗି ରହିଥାଏ। ଘର ପୋଡ଼ିଗଲା ତ କିଛି ଜାଣୁନି, ଆଉ ଏମାନଙ୍କୁ ତ କହି କହିକି ତ କିଏନି, ଆଉ ମୁଁ କିସ କରିମି କହିଲ, ସରକାରକୁ କିସ କରିବା, ମାନେ ସରକାର କିଛି ବୁଝୁନି, ମାନେ ଘର ଟିକେ ମିଳିତେ ଦରକାର ତ, ଆମେ କି ଏଇ ପଡ଼ିଆ ଫେରେ ପେଟେଇକି ରହିବା ନା କି ଅସୁବିଧା ହେବ, ମାଗି ଯାଚିକି ଖାଉଛେ ଆଉ କି ଅସୁବିଧା ହେବ। ଘରଦ୍ୱାର ଅଛି? ଘରଦୁଆ ତ ଦେଖୁଛ ନାହିଁ, ମାଂସ ନଟାରେ ଅଛେ। ଭତ୍ତା? ଭତ୍ତା ବି ନାହିଁ। ଚାଉଳ ପାଉ? ଚାଉଳ ବି ନାହିଁ। ସାହିର ସମସ୍ୟା ବୋଲି ନୁହେଁ, ଆମ ପଞ୍ଚାୟତର ବି ଏଇଟା ବହୁତ ବଡ଼ ସମସ୍ୟା, ଏବଂ ଏଇଭଳିଆ ପ୍ରତ୍ୟେକ ଗାଁରେ ଏଇଭଳିଆ ସମସ୍ୟା ରହିଛି, ସେଥିମଧ୍ୟରୁ ଏ ବସ୍ତିଟି ଗୋଟେ। ସରକାରକୁ ମୁଁ କହିବି ଏଠାରେ ବେହତର ଟୁ ବେହତର ସୁବିଧା ପହଞ୍ଚାଇ ଅଣାଯାଉ, ଏବଂ ସରକାର ସ୍ତରରେ ଯେଉଁ ସବୁ ଏଇମାନଙ୍କ ପାଇଁ ଯେଉଁ ସବୁ ଯୋଜନା ରହିଛି ଏମାନଙ୍କୁ ଦିଆଯାଉ। କାଗଜ କଲମରେ ସୀମିତ ରହିଛି ଯୋଜନା। ଆଦିମ ଜନଜାତିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯୋଜନା ତ ହେଉଛି, ମାତ୍ର ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଏହି ଗ୍ରାମର 21 ପରିବାର ବିଭିନ୍ନ ସମସ୍ୟା ଦେଇ ଜୀବନଯାପନ କରନ୍ତି, ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ଆବାସ ଯୋଜନା। ଆବାସ ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇନାହିଁ, ବାକି ରହିଲା ଦେଖିବା ପାଇଁ କେବେ ଏମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାହେଉଛି। ମୋରଡ଼ା ନିର୍ବାଚନ ମଣ୍ଡଳୀ ସାଲସାହି ଗ୍ରାମରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।